ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ସୁନା ଓ ରୂପାକୁ କେଉଁଭଳି ଭାବରେ ସଫା କରିବା। ପ୍ରଥମେ ଆମେ କିଛି ପାଣି ନେଇଯିବା, ତାକୁ ଗରମ କରିବା ପାଇଁ ବସାଇଦେବା। ପାଣି ଗରମ ହୋଇଗଲା ପରେ ଆମେ ସେଥିରେ କିଛି ଚା ପତି ପକାଇଦେବା। ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଚା ପତି ପକାଇଥିବା ପାଣି ଆମର ଫୁଟିଗଲାଣି। ଏବେ ଆମେ ତାକୁ ଦୁଇଟା ଜାଗାରେ ଢାଳି ନେବା। ସବୁବେଳେ ମନେ ରଖିବେ, ଆମ ସୁନା ଆଉ ରୂପା ସବୁବେଳେ ଅଲଗା ଅଲଗା ଜାଗାରେ ସଫା କରାଯିବ, କେବେ ଏକାଠି ସଫା କରାଯାଏ ନାହିଁ। ଏଇ ଫୁଟୁଥିବା ପାଣିରେ ଆମେ କିଛି ସାମ୍ପୁ କିମ୍ବା ଡିଟରଜେଣ୍ଟ ପାଉଡ଼ର ନେଇକି ପକାଇଦେବା। ତାକୁ ଭଲ ଭାବରେ ଫେଣ୍ଟି ଦେଖୁଛନ୍ତି, ଆମର ଏଥିରେ ରୂପା ପାଉଁଜିକୁ ଦେଇ ଦେଇଛନ୍ତି ଏବଂ ଏଥିରେ ଆମେ ସୁନା କାନଫୁଲକୁ ଦେଇ ଦେଇଛନ୍ତି। ଫେଣ ବି କିଛି ଆସିଗଲାଣି, ସାମ୍ପୁର ଫେଣ ଆସିଗଲାଣି। କିଛି ସମୟ ତାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଏମିତି ଫେଣ ଆସିଗଲା ପରେ, ରେଷ୍ଟ କରି ସାରିଲା ପରେ 10ରୁ 15 ମିନିଟ୍, ତାପରେ ଆମେ ତାକୁ ବ୍ରସ୍ ମାରିକି ସଫା କରିଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏହା କେତେ ଜୋରରେ ପୁରା ନୂଆ ଭଳି ଚକ୍ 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 କରିବା ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ପାଉଁଜି ବି ମଧ୍ୟ ନୂଆ ଭଳିଆ ହେଇଯାଇଛି ଆଉ ସୁନା ମଧ୍ୟ। ଆପଣ ବି ଏଇଭଳି ଚେଷ୍ଟା କରନ୍ତୁ, କ'ଣ ହେଲା ଆପଣ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ସୁନା ଠିକ୍ ନୂଆ ଭଳି ଚମକିଲା କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତରେ ଜଣାଇବେ। ରଖୁଛି, ଜୟ ଜଗନ୍ନାଥ।